नमस्कार बंधुगण आपर खबर कौन जाचु भले आम भी बहुत भल तो आज भिडर आसीजे आपण मानक डिमांड रे चाट तो यहाँ आम होम मेड ही करूँ निजे निजे बनई वीडियो तो देखना जा सारे तो खाइबा तो स्टार्ट करद भोक जोरे किंतु आपने काम करते जल्दी जल्दी लाइक करूँ हाँ भिडियो शेष पर्यटन देखते भिडियो कमी लगे कमेंट मध्यम निश्चिंत आपको मतामत आमको जनातु और सेयार करा भूल सब्सक्राइब जल्दी जल्दी करूँ और सब्सक्राइब कर सारापर बेल आइकन को जल्दी जल्दी टिंग कर दिखाँ है चाहिए इंस्टाग्राम आईडी मुझे मेनसन कर देखिए आपने चाहिए फलो करेंगे तो लेट करें खाईद खाई सारापर देखिए पनीशमेंट किए कौन पाँच कौन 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 तो लेट कर देख के बड़ चामच तो वन टू थ्री स्टार्ट स्पून खाए
गरम आई डोंट थिंक सो मैं खाई गरम पाई ना खाइबा खाई पूरा गाधी बोलानी झाड़ दिल माँ गरम जानी जोर कह खाई बुटर से बहुत गरम बहुत यार बहुत गरम दिन दिन इतने गरम खास कर गरम टाइम एगुरा खाइल अधिक कष्ट कष्ट सत कथा गरम ततला भात कि हो गरम भात हो कि जो कौन पखाड़ भात हो से गुड़ा शांति लगुच खाइल अधिक अर्जुनि लगुच फाइनाली पेट पूरा फुल यदि भी सी जबरदस्ती खाई था सत कथा कहीं खाइबार अवस्था मोर ना ना चल कहीं तू आपोट कर खाए सारे चल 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 मु खतर खिलाड़ी अच्छी नहीं, नहीं, नहीं,
ତୁ ବା କହିଲୁ ସେ ଚିଟିଂ କରୁଛି ଦେଖନ୍ତୁ ଏତେ ଜିଦିଆଣୀ ଛୁଆ ଇଏ ଏତେ ଜିଦିଆଣୀ ପିଲା ସିଏ ସବୁ କରିବ କିନ୍ତୁ ଆଜି ପନିସମେଣ୍ଟ ନ କରିବି ତା ମତଲବ ହଉଛି ଏଇଟା କି ଆଜି ସବୁ କରିବି କିନ୍ତୁ ପନିସମେଣ୍ଟ ମୁଁ ନେବି ବହୁତ ଖାଇ ଅଛି ଜଲ୍ଦି ଖା ଜଲ୍ଦି ଜଲ୍ଦି ଖା ନହେଲେ ମୁଁ ଖାଇଦେବି ଜଲ୍ଦି ଖା ଖାଇବି ନାଇଁ ମୁଁ ହାରିଲି ତ ମୁଁ ଟିକେ ଖାଉଛି ଏମିତି ହଉ ହାରିଲି ମୁଁ ଛୁଆଟା ପରେ ଦୟା କରି ବିଚର ଜିଦିରେ ଖାଉ ଦେହ ଖରାପ ହେଇଯିବ ଅତି ଖାଇବ ହାରି ଗଲା ଜଲ୍ଦି ଖାଏ ଏଡ଼ ଗୋଟେ ଚାମୁଚ ପୁରା ପାଟିରେ ପିଲା ଖାଇବୁ ତୁ ଗୋଟେ ପୁରା ପୁଣି ଝିଅ ଲୋ ତୋଠୁ ମୁଁ କେତେ ବର୍ଷ ବଡ ଜାଣିଛୁ ତ ବୁଦ୍ଧି ଦେଖଉଛୁ ମତେ ନାଇଁ ମୁଁ ଖାଇବିନି ମୁଁ ତୋ ଭଳିଆ ଜିଦି ଖୋର ନୁହଁ ମୁଁ ବହୁତ ଭଲ ବହୁତ ଫାଇନାଲି ଜିଦି ହାରିଲା ପିନ୍ କରି ଆସୁଛି ପନିସମେଣ୍ଟ ଦବ ନେବି ବଡ ଭଉଣୀ ସେ ପନିସମେଣ୍ଟ ନେଇଗଲେ ମୋ ମୁଣ୍ଡ ତଳକୁ ହେଇଯାଉଛି ନାଇଁ ନାଇଁ ସେଠି ଏଗୁରା ଏଠି ଚଳେ ନା ଏଗୁରା ଏଠି ଚଳେ ନା ହଁ ଏଇଟା ସବୁ ଚେଞ୍ଜ କରିକି ଆସୁଛି ପନିସମେଣ୍ଟ ଗୋଟେ ପିଲା ଯାଇଛି ସେତିକି ଗୁଣ ଯାଇଛି ଲିପଷ୍ଟିକ୍ ଲଗାଇବାକୁ ଏ ପର୍ଯ୍ୟନ୍ତ ବି ଆସିନି କ'ଣ କରେ କିସ୍ତ ବୋଲେ ରେ ବାବା ଚାହିଏ ତୁମର ଇଏ ହେଉଛି ଦିଦି କାଲି ରାତିରେ ଡ୍ୟାନ୍ସ କ୍ଲାସ୍ ବାଲା ବେଳେ ଗୋଟେ ଜିରା ବିସ୍କୁଟ କୁକିଜ୍ ଟାଇପ୍କା ଗୋଟେ ବିସ୍କୁଟ ନେଇକି ଆସିଲା ମୁଁ ସେ ପନିସମେଣ୍ଟଟା ତାକୁ ବିସ୍କୁଟ ଦେବି ସବୁବେଳେ ତ ମୁଁ ଟୁଇସ୍ ନେଇକି ଆସେ ଏଥର କିନ୍ତୁ ବହୁତ ବଢିଆ ଟୁଇସ୍ ନେଇକି ଆସିବ ଯାଦୁ ଆପଣମାନେ ବି କେବେ କେବେ ଟ୍ରାଏ କରିଥିବେ ବିସ୍କୁଟ କୁକିଜ୍ ସହିତ ଟମାଟୋ ସ୍ଲାଇସ୍ ଗୋଟେ ଦେ ୟାର ଏତିକି ତ ଦୟା କର ତୁ ଏମିତି ଦୟା ମୋ ଉପରେ କର ନା ସିଏ ପୁଣି କମେଣ୍ଟ କରିବି ନା କ'ଣ ଇଏ ଗୋଟେ ବଡ ସାନ ଫୋଟ ଏତେ ଦୟା କରୁଛି ମୁଁ ଯାହା ଭାବୁଥିଲି ସ୍ଲୋ କାଟିବି ମୁଁ ଜାଣିସାରିଲିଣି ସେ ସ୍ଲୋ କାଲି ବି ଫୋପାଡ଼ିବ ବଡ କାଟିଲି ଫୋପାଡ଼ିବ କ'ଣ ପାଇଁ ମୁଁ ସେଟା ସେ କରିସାରି ମୁଁ କହିବି ଟମାଟୋଟା ସାଲାଡ଼ରେ ସମସ୍ତେ ଖାଆନ୍ତି ମନା କରୁ ସମସ୍ତେ ଖାଆନ୍ତି ମତେ କେହି ଖରାପ ଭାବିବେନି କିନ୍ତୁ ମୁଁ ଜାଣିନି କ'ଣ ପାଇଁ ମାନେ ବହୁତ ସାରା ଜିନିଷ ଅଛି ମତେ ଭଲ ହିଁ ଲାଗେନି ଆର ଟେଷ୍ଟ ଟମାଟୋ ଖଟା ଖାଇବି ଠିକ ଅଛି କିନ୍ତୁ ମାତ୍ର ସ୍ମେଲ୍ ନାହିଁ ମୋତେ ଗୋଟେ ଆମ୍ବିଳା ଆମ୍ବିଳା ମାନେ ସ୍ମେଲ୍ଟା ହିଁ ସ୍ମେଲ୍ରେ ହିଁ ସବୁ ଜିନିଷର କପିଲେଟି ମୋତେ କଷ୍ଟ ନାହିଁ ଖାଉ ଦରକାର ଦରକାର ନାହିଁ ନିଜ ଖାଇ ଦେଖନ୍ତୁ ମୁଁ କହିଲି ଦେ ଫାଳ ଦେଉଛି ମନା କରି କହିଲେ ମୁଁ ନିଜେ ଗୋଟା ଖାଇ ଦେଇଦେବ ବହୁତ ସିମ୍ପଲରେ ମୁଁ ଦେଇଛି ବିସ୍କୁଟ ବି ଦେଇଛି ତା ସହିତ ଫେଭରେଟ୍ ବିସ୍କୁଟ ଆପଣମାନେ ଭାବୁଥିବେ ନା ମୁଁ ଏତେ ନଟଙ୍କି କରୁଛି କମେଣ୍ଟ ବି କରିବେ ମୁଁ ଜାଣିଛି ପ୍ଲିଜ୍ ସେ କିନ୍ତୁ ନଟଙ୍କି କିଛି କରୁ ହିଁ ନାହିଁ ଓରିଜିନାଲ ଦେଖୁଛି କାରଣ ସେ ଖାଇ ଆଉ ମୋତେ ବି ଆପଣମାନେ ଯେଉଁ ପନିସମେଣ୍ଟ ଦେବା ପାଇଁ କମେଣ୍ଟ କରନ୍ତି ତାକୁ ପଡ଼ି ଯଦି ମୋତେ ବି କଷ୍ଟ ହୁଏ କିନ୍ତୁ ଏଗୁଡ଼ ସବୁ ମୁଁ ମୋ ନିଜ ମାଇଣ୍ଡ ଖର୍ଚ୍ଚ କରିକି ଦେଇଦିଏ ତାକୁ ପନିସମେଣ୍ଟ ସେ କିନ୍ତୁ ଟିକେ ସହିତ ଟମାଟୋ କାଢ଼ିଦେ
କାନ୍ଦି ପକେଇଲାଣି ପୁରା ଆଖିରେ ସବୁ ଝାଲଝାଲିକା ଲୁଣ ପଳେଇଛି। ଆପଣମାନେ ଲାଇକ୍ କଲେଣି ନା ନାହିଁ, ସେୟାର କଲେଣି ନା ନାହିଁ, ସବସ୍କ୍ରାଇବ୍ କଲେଣି ନା ନାହିଁ, ବେଲ୍ ଆଇକନ୍ ପ୍ରେସ୍ କଲେଣି ନା ନାହିଁ, ଆଉ କମେଣ୍ଟରେ ଲେଖିକି ଜଣେଇଲେ ନା ନାହିଁ ଆମେ ଆଗକୁ କ'ଣ ସବୁ ଭିଡ଼ିଓ ନେଇକି ଆସିବୁ, କ'ଣ ସବୁ ପନିସମେଣ୍ଟ ଦେବୁ, ଆଉ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆପଣମାନେ ବହୁତ ଭଲରେ ଥାନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ।